ନିଜର ବଳିଷ୍ଠ କାର୍ଯ୍ୟକଳାପ ଦ୍ୱାରା ଇତିହାସର ପୃଷ୍ଠାମଣ୍ଡନ କରିଥିବା ବୀରମାନଙ୍କ ମଧ୍ୟରୁ ଆଦିବାସୀମାନଙ୍କର ଭଗବାନ ବିର୍ସା ମୁଣ୍ଡା ହେଉଛନ୍ତି ଅନ୍ୟତମ। ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଯିଏକି ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ନିମନ୍ତେ ଜୀବନବ୍ୟାପୀ ସଂଘର୍ଷ କରି ଶେଷରେ ଦେଶ ମାତୃକା ପାଇଁ ନିଜ ପ୍ରାଣକୁ ମଧ୍ୟ ବିସର୍ଜନ କରିବାକୁ ପଛଘୁଞ୍ଚା ଦେଇନଥିଲେ। ସେତେବେଳକୁ ତାଙ୍କର ବୟସ ମାତ୍ର 25 ବର୍ଷ ହୋଇଥିଲା। 1875 ମସିହା ନଭେମ୍ବର 15 ତାରିଖରେ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିର ଖୁଣ୍ଟି ଜିଲ୍ଲାର ଉଲିହାଟୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିର୍ସା ମୁଣ୍ଡା। ସେ ଏକ ଗରିବ ମୁଣ୍ଡା ଜନଜାତିରେ ଜନ୍ମଗ୍ରହଣ କରିଥିଲେ। ଗୁରୁବାରରେ ଜନ୍ମ ହୋଇଥିବାରୁ ତାଙ୍କର ନାମ ରଖାଯାଇଥିଲା ବିର୍ସା। ତାଙ୍କର ପିତାଙ୍କର ନାମ ସୁଗ୍ନା ମୁଣ୍ଡା ଓ ମାତାଙ୍କ ନାମ କର୍ମୀ ହାତୁ। ଅତ୍ୟନ୍ତ ଗରିବ ହେତୁ ଏହି ପରିବାର ପେଟ ପୋଷିବା ପାଇଁ ରୋଜଗାର ଅନୁସନ୍ଧାନରେ ଉଲିହାଟୁରୁ କୁରୁମ୍ବନ୍ଦା ଏବଂ କୁରୁମନ୍ଦାରୁ ବାମ୍ବା ଏହିପରି ବିଭିନ୍ନ ସ୍ଥାନରେ ବୁଲି ବୁଲି କ୍ଷେତରେ କାମ କରି ପେଟ ପୋଷୁଥିଲେ। ବିର୍ସା ଜଙ୍ଗଲରେ ମେଣ୍ଢା ଚରାଉଥିଲେ। ଏହି ସମୟରେ ଜଙ୍ଗଲରେ ସମୟ ବିତାଇବା ପାଇଁ ସେ ବଂଶୀ ବଜାଉଥାନ୍ତି। ଦାରିଦ୍ର୍ୟର କଷାଘାତ ହେତୁ ବିର୍ସାଙ୍କୁ ତାଙ୍କ ମାମୁଁ ଘର ଆଇବାଟକୁ ପଠାଯାଇଥିଲା। ସେଠାରେ ରହି ସେ ପାଠ ପଢ଼ିଲେ। ସେ ବହୁତ ବୁଦ୍ଧିମାନ ଥିଲେ ଏବଂ ପାଠପଢ଼ାରେ ମଧ୍ୟ ବହୁତ ହୁସିଆର ମଧ୍ୟ ଥିଲେ। ତାଙ୍କର ଅଧ୍ୟୟନକୁ ଦେଖି ସେଠାକାର ବିଦ୍ୟାଳୟ ପରିଚାଳନା କରୁଥିବା ଜୟପାଲ ନାଗ ତାଙ୍କୁ ଜର୍ମାନ ମିଶନ ସ୍କୁଲରେ ନାମ ଲେଖାଇବାକୁ କହିଥିଲେ। କିନ୍ତୁ ମିଶନ ସ୍କୁଲରେ ନାମ ଲେଖାଇବାକୁ ହେଲେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ବାଧ୍ୟତାମୂଳକ ଥିଲା। ତେଣୁ ବିର୍ସା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ନିଜ ନାଁ ପରିବର୍ତ୍ତନ କରି ବିର୍ସା ଡେଭିଡ୍ ରଖିଲେ। କିଛି ଦିନ ପରେ ସେ ସେହି ସ୍କୁଲ ଛାଡ଼ି ଦେଇଥିଲେ, କାରଣ ଇଂରେଜମାନଙ୍କର ଶୋଷଣର ଚିତ୍ର ତାଙ୍କୁ ବହୁ ବ୍ୟଥିତ କରିଥିଲା। ଜମିଦାରୀ ଇଂରେଜମାନଙ୍କର ଆଦିବାସୀମାନଙ୍କ ଉପରେ ଶୋଷଣ ତାଙ୍କୁ ବହୁ ମର୍ମାହତ କରିଥିଲା। ଫଳରେ ସେ ସର୍ଦ୍ଦାର ଆନ୍ଦୋଳନରେ ଯୋଗଦେଇ ନିଜର ପାରମ୍ପରିକ ରୀତିନୀତି ପାଇଁ ଯୁଦ୍ଧ ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କୁ ଜର୍ମାନ ମିଶନ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା, କାରଣ ଏହି ବିଦ୍ରୋହ ଖ୍ରୀଷ୍ଟିଆନ ସ୍କୁଲକୁ ବିରୋଧ କରୁଥିଲା। ବିର୍ସା ସ୍ୱାମୀ ଆନନ୍ଦ ପାଣ୍ଡେଙ୍କ ସହ ଯୋଗାଯୋଗ କରି ହିନ୍ଦୁ ଧର୍ମ ଓ ମହାଭାରତର ଚରିତ୍ରଗୁଡ଼ିକ ବିଷୟରେ ଜାଣିଥିଲେ। 1894 ମସିହାରେ ଛୋଟନାଗପୁରରେ ଭୟଙ୍କର ଦୁର୍ଭିକ୍ଷ ଓ ମହାମାରୀ ହୋଇଥିଲା। ବିର୍ସା ଉତ୍ସର୍ଗୀକୃତ ଭାବରେ ଲୋକମାନଙ୍କର ସେବା କରିଥିଲେ। ଅନ୍ଧବିଶ୍ୱାସକୁ ଦୂର କରି ଲୋକଙ୍କ ଆରୋଗ୍ୟ ବିଷୟରେ ଅବଗତ କରାଇ ପାରିଥିଲେ, ଯାହାଫଳରେ ସେ ସମସ୍ତ ଆଦିବାସୀମାନଙ୍କ ପାଇଁ ପୃଥିବୀ ପିତା ଭାବରେ ପରିଚିତ ହୋଇପାରିଥିଲେ। ତାଙ୍କ ଉପରେ ଜନସାଧାରଣଙ୍କର ଦୃଢ଼ ବିଶ୍ୱାସ ରହିଥିଲା। ସେ ଲୋକଙ୍କୁ ହିଂସା ଏବଂ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ପ୍ରେରଣା ଯୋଗାଉଥାନ୍ତି। ବିର୍ସାଙ୍କ ପ୍ରଭାବରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଲୋକମାନେ ସେମାନଙ୍କ ପୁରୁଣା ଧର୍ମକୁ ପୁନର୍ବାର ଆପଣାଇଥିଲେ। ବିର୍ସା ନିଜ ଆଖିରେ ଇଂରେଜମାନେ କିପରି ମୁଣ୍ଡ ଆଦିବାସୀମାନଙ୍କ ଜମି ଛଡ଼ାଇ ନେଇ ନିରୀହ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରାଉଥିବାର ଦେଖିଥିଲେ। ଜମିଦାରୀମାନଙ୍କ କୃଷକମାନଙ୍କ ଉପରେ ଅତ୍ୟାଚାର, ଜଙ୍ଗଲରୁ ନିଜର ଗୁଜୁରାଣ ମେଣ୍ଟାଉଥିବା ଆଦିବାସୀମାନଙ୍କ ଠାରୁ ତାଙ୍କର ଜଙ୍ଗଲକୁ ମଧ୍ୟ ଛଡ଼ାଇ ନେବାକୁ ପଛଘୁଞ୍ଚା ଦେଇନଥିଲେ ଇଂରେଜମାନେ। ଆଦିବାସୀ ସମାଜ ଉପରେ ଇଂରେଜମାନଙ୍କର ଅକଥନୀୟ ଅତ୍ୟାଚାର ବିର୍ସାଙ୍କ ମନରେ ବିଦ୍ରୋହର ଅଗ୍ନି ପ୍ରଜ୍ୱଳିତ କରିଥିଲା। 1894 ମସିହାରେ ଜଣେ ଯୁବ ନେତା ଭାବରେ ସେ ସମସ୍ତ ମୁଣ୍ଡାମାନଙ୍କୁ ଏକାଠି କରି ବ୍ରିଟିଶମାନଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ମୁଣ୍ଡାମାନଙ୍କ ମଧ୍ୟରେ ଜାତୀୟ ଚେତନା ଜାଗ୍ରତ ହେବାକୁ ଲାଗିଲା। ତାଙ୍କର ସ୍ଲୋଗାନ ଥିଲା, ରାଣୀଙ୍କ ଶାସନ ଶେଷ କର ଏବଂ ଆମର ସାମ୍ରାଜ୍ୟ ପ୍ରତିଷ୍ଠା କର, ଯେଉଁ ସ୍ଲୋଗାନ ଆଦିବାସୀ ଅଞ୍ଚଳରେ ଜାତୀୟ ଚେତନା ସୃଷ୍ଟି କରିପାରିଥିଲା। 1895 ମସିହାରେ ତାଙ୍କୁ ଗିରଫ କରାଯାଇ ହଜାରିବାଗ ସେଣ୍ଟ୍ରାଲ ଜେଲରେ ରଖାଗଲା। 2 ବର୍ଷ ଜେଲରେ ରହି ସେ ଜେଲରୁ ମୁକ୍ତ ହେଲେ। ବିର୍ସା ଓ ତାଙ୍କ ଶିଷ୍ୟମାନେ ଦୁର୍ଭିକ୍ଷ ଜନିତ ଲୋକମାନଙ୍କୁ ସାହାଯ୍ୟ କରିବାକୁ ସଂକଳ୍ପବଦ୍ଧ କରିଥିଲେ। ଏହିପରି ମହାନ କାର୍ଯ୍ୟ ତାଙ୍କୁ ମହାନ ବ୍ୟକ୍ତିର ମାନ୍ୟତା ପ୍ରଦାନ କରିଥିଲା। ତାଙ୍କୁ ସେହି ଅଞ୍ଚଳର ଲୋକମାନେ ଧରତୀ ବାବା ବୋଲି କହି ପୂଜା କରୁଥିଲେ। 1897ରୁ 1900 ମଧ୍ୟରେ ମୁଣ୍ଡା ସମ୍ପ୍ରଦାୟ ଏବଂ ଇଂରେଜ ସିପାହୀଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। 1897 ମସିହାରେ ବିର୍ସା ଓ ତାଙ୍କର 400 ସୈନିକ ଖୁଣ୍ଟି ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଥିଲେ। 1898 ମସିହାରେ ଟାଙ୍ଗା ନଦୀ କୂଳରେ ବ୍ରିଟିଶ ସୈନ୍ୟଙ୍କ ସହିତ ମୁଣ୍ଡାମାନଙ୍କର ସଂଘର୍ଷ ହୋଇଥିଲା, ଯେଉଁଥିରେ ଇଂରେଜ ସରକାର ପ୍ରଥମେ ହାର ମାନିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବହୁ ଆଦିବାସୀ ନେତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବିର୍ସାଙ୍କୁ ଧରି ପାରିନଥିଲେ ବ୍ରିଟିଶ ସରକାର। ବିର୍ସାଙ୍କୁ ଧରାଇ ଦେବା ପାଇଁ 500 ଟଙ୍କା ପୁରସ୍କାର ରାଶି ଘୋଷଣା ପରେ କେହି ଜଣେ ବିର୍ସାଙ୍କ ଠିକଣା ଇଂରେଜ ସରକାରଙ୍କୁ ଜଣାଇ ଦେଇଥିଲେ। ଫଳରେ 1900 ମସିହାରେ ଯେତେବେଳେ ବିର୍ସା ଉଲିହାଟୁ ନିକଟରେ ଥିବା ଡୋମ୍ବାଡ଼ି ପାହାଡ଼ ଉପରେ ସାଧାରଣ ସଭାକୁ ସମ୍ବୋଧିତ କରୁଥିଲେ, ସେହି ସମୟରେ ବ୍ରିଟିଶ ସୈନ୍ୟମାନେ ତାଙ୍କୁ ଚାରିପଟୁ ଘେରି ଯାଇଥିଲେ। ସେଠାରେ ବ୍ରିଟିଶ ଓ ଆଦିବାସୀମାନଙ୍କ ମଧ୍ୟରେ ପ୍ରବଳ ସଂଘର୍ଷ ହେଲା। ଏହି ସଂଘର୍ଷରେ ବହୁ ମହିଳା ଶିଶୁ ପ୍ରାଣ ହରାଇଥିଲେ।
ପରିଶେଷରେ 1900 ମସିହା ଫେବୃଆରୀ 3ରେ ଚକ୍ରଧରପୁରଠାରେ ବିର୍ସାଙ୍କୁ ଗିରଫ କରାଗଲା। 1900 ମସିହା ଜୁନ 9 ତାରିଖରେ ବିର୍ସା ରାଞ୍ଚି ଜେଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ମହାନ ବ୍ୟକ୍ତିଙ୍କୁ ଆଜି ମଧ୍ୟ ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ର ଆଦିବାସୀମାନେ ଭଗବାନ ରୂପରେ ପୂଜା କରି ଆସୁଛନ୍ତି। ବିର୍ସା ମୁଣ୍ଡାଙ୍କର ସମାଧି ରାଞ୍ଚିର କୋକୋର ନିକଟବର୍ତ୍ତୀ ଡିଷ୍ଟିଲାରୀ ବ୍ରିଜ ନିକଟରେ ଅବସ୍ଥିତ। ସେଠାରେ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଅଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।